ଆମ ଭାରତର ସଂସ୍କୃତି ଆଉ ଐତିହ୍ୟ ବହୁତ ପୁରାତନ। ଆମ ଏହି ଭାରତୀୟ ସଂସ୍କୃତିରେ ଦାନର ମହତ୍ତ୍ୱ ରହିଛି। ସେ ଅର୍ଥର ଦାନ ହେଉ କିମ୍ବା ଖାଦ୍ୟର ଦାନ ହେଉ, ସବୁ ଦାନର ମହତ୍ତ୍ୱ ଭାରତର କୋଣ କୋଣରେ ପରିଲକ୍ଷିତ ହେଉଛି। ଆମ ଭାରତୀୟ ସଂସ୍କୃତିରେ ଜଳଦାନକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ରକ୍ତ ହେଉଛି ଏମିତି ଏକ ଜିନିଷ ଯାହା ପ୍ରତ୍ୟେକ ମନୁଷ୍ୟର ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଏହା ବିନା ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ରକ୍ତ ହେଉଛି ଏମିତି ଏକ ଜିନିଷ ଯାହାକୁ କୌଣସି ଲାବୋରେଟୋରୀରେ ତିଆରି କରାଯାଇପାରିବ ନାହିଁ। ଆମ ବିଜ୍ଞାନ ଏତେ ଗୁଡ଼ିଏ ଡେଭଲପ୍ ହୋଇସାରିଲେ ସୁଦ୍ଧା ମଙ୍ଗଳ ଗ୍ରହରେ ପାଦ ଦେଲେ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ କରିପାରୁଥିଲେ ସୁଦ୍ଧା ରକ୍ତର ତିଆରି କରିପାରୁନାହାନ୍ତି। ସେଥିପାଇଁ ଆମ ନିଜ ଇଚ୍ଛାରେ ଅନ୍ୟକୁ ରକ୍ତର ଦାନ ଦେଇ ଏକ ଜୀବନ ବଞ୍ଚାଇ ନିଜର ମାନବିକତାର ରକ୍ଷା କରିପାରିବା। ସେଥିପାଇଁ ଆଜିକାଲି ବହୁତ ଅନୁଷ୍ଠାନମାନଙ୍କରେ ବିଭିନ୍ନ ପ୍ରକାରର ସଚେତନ କରାଇବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ କରାଯାଉଛି। ଏଥିପାଇଁ ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରାଯାଉଛି। ଆପଣମାନେ ଜାଣିଥିବେ, ଆପଣଙ୍କ ସ୍କୁଲର ମଧ୍ୟ ଏପରି କେତେଗୁଡ଼ିଏ ରକ୍ତଦାନ ପାଇଁ କେତେ ପ୍ରକାରର ପ୍ରୋତ୍ସାହନ ଦିଆଯାଉଥିବ। ସେଥିପାଇଁ ଆମ ସମସ୍ତଙ୍କୁ ରକ୍ତ ଦେଇ ମୁଁ ନିଜକୁ ମାନବିକତାର ରକ୍ଷା କରିବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଖୁସିରେ ରହିପାରିବେ ଏବଂ ଏକ ବହୁତ ଖୁସିଭରା ଜୀବନଯାପନ ପରିଗଣିତ କରିପାରିବେ। ପ୍ରକୃତ ହିରୋ ସିଏ ନୁହେଁ ଯିଏ ଉଡ଼ିପାରେ, ସମସ୍ତଙ୍କୁ ରକ୍ଷା କରିଥାଏ। ଏହିପରି ଆମେ ଯଦି ଏକ ବୁନ୍ଦା ରକ୍ତ ଦେଇପାରିବା, ତେବେ ମଧ୍ୟ ଆମେ ନିଜକୁ ଏକ ସୁପର ହିରୋ କରି ଗଢ଼ି ତୋଳିପାରିବା ଏବଂ ନିଜକୁ ଏକ ମହାନ ଉଦ୍ଦେଶ୍ୟର ଭାଗିଦାର କରିପାରିବା। ତେଣୁକରି ଚାଲନ୍ତୁ ଆଜି ଆମେ ସମସ୍ତେ ମିଶିକି ଏକ ଶପଥ ନେବା, ଆମ ସମସ୍ତେ ରକ୍ତ ଦେଇ ଆମର ଏହି ଭାରତକୁ ଏକ ସୁନ୍ଦର ଭାରତ ରୂପରେ ଗଢ଼ି ତୋଳିବା ଏବଂ ନିଜକୁ ଏକ ମହାନ ମନୁଷ୍ୟ ରୂପରେ ଗଢ଼ି ତୋଳିବା ଏବଂ ଆମ ଭାରତକୁ ସବୁଠାରୁ ମହାନ କରି ଗଢ଼ି ତୋଳିବା।